ସେଟା ଅଲରେଡ଼ି କୋର୍ଟ ଆମର ଦୁଇ ଦିନ ରିମାଣ୍ଡ ଆଲାଉ କରିଛନ୍ତି ଯେଉଁ ମେଡ଼ିସିନ କେସ୍ ଆମର ପାଞ୍ଚ ଦିନ ପାଇଁ ଆପ୍ଲାଏ ହୋଇଥିଲା ବଟ୍ କୋର୍ଟ ହାଜ୍ ଆକ୍ସେପ୍ଟେଡ୍ ଟୁ ଡେଜ୍ ରିମାଣ୍ଡ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ ଏବଂ ଆମେ ତାଙ୍କର ଦୁଇଟି ଆକାଉଣ୍ଟରୁ ଆରାଉଣ୍ଡ 28 lakh ରୁପିଜ୍ ଫ୍ରିଜ୍ ହୋଇଛି ଗତକାଲି ଦୁଇଟି ଆକାଉଣ୍ଟରୁ 28 lakh ଟଙ୍କା ଫ୍ରିଜ୍ ହୋଇଛି ଏବଂ ଆଜି ଆମେ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହୋଇଛି ସେ ଆକାଉଣ୍ଟ ଗୁଡ଼ାକ ତଦନ୍ତ ମଗାଯାଇଛି ତା'ର ସବିଶେଷ ତଥ୍ୟ ଆମର ସେହି ସବିଶେଷ ତଥ୍ୟ ହସ୍ତଗତ ହେଲା ପରେ ଆମେ ଏଇ ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆମେ କରୁଛୁ ତାକୁ ମଧ୍ୟ ଆମେ ଆଗକୁ ବଢ଼ାଇବୁ ତାକୁ ଆଇଡେଣ୍ଟିଫାଏ କରୁଛୁ ତା ଲିଙ୍କେଜେସ୍ ୱାନ୍ସ ଏଷ୍ଟାବ୍ଲିଶ୍ ହେଲା ପରେ ଆମର ଯେଉଁ ଟିମ୍ ଇନଭେଷ୍ଟିଗେଟିଂ ଟିମ୍ ସେମାନେ ବାହାରକୁ ମଧ୍ୟ ଯାଇକରି ଇନଭେଷ୍ଟିଗେସନ୍ କରିବେ।